ओडिया ब्लॉग चैनल तो एबे झियो आउ भाउज रेडी सालेने डॉक्टर पाकु जिबे झियो जिबो हेठी तार आज ड्रेसिंग करिवार अछि से जिबो आ भाउजंग देह खराब से बि जिबे डॉक्टर पाकु को तो आगु पुओ घरे रहिबा हम पाखर मा मा पाखर रहिबो से जिबनी ठंडा तो आ से जिबनी तो कोन होउछि आगु को म अपन मान को देखौछि ଏବେ ଜେଜେମା ଆଉ ନାତି ଡ୍ୟାନ୍ସ ଚାଲିଛି ତାଙ୍କର ଆଉ ଡ୍ୟାନ୍ସଟା ଚାଲିଛି ଆଉ ଏଠି ଏବେ ଭାଉଜଙ୍କର ତାଙ୍କର ମ୍ୟାଜିକ୍ ଚାଲିଛି ଦେଖନ୍ତୁ ସେ କେଉଁ ଭଳି ଘୁମୁଛନ୍ତି ତାଙ୍କ ଥଣ୍ଡା ହେଇଛି ତ ସେ ସେଥିପାଇଁ ଯେଉଁ ମେଡିସିନ ପକେଇକି ବାମ୍ଫ ନିଅନ୍ତି ତ ନେଉଛନ୍ତି ଝିଅ ହାତରେ ତ ଖାଇପାରୁନି ମୁଁ ତାକୁ ଖାଇ ଦଉଥିଲି ଏଠି ପୁଅ ମନା କରୁଛି ଆମ ମାନେ ନିଖିଲ ମନା କରୁଛି କହୁଛି ତୁ ତାକୁ ଦେ ନା ଖାଇବା ପାଇଁ ହଉଛି ଭାଉଜ ଯାଇସାରିଲେଣି ଡକ୍ଟର ପାଖକୁ ଆମ ନିଖିଲ ଏବେ ଏଠି ଖେଳୁଛି ସେ ପୁରା ଖେଳିବାର ବ୍ୟସ୍ତ ଏକଦମ ତା ଜେଜେଙ୍କର ଯେତିକି କୁରକୁରି ସବୁ ଏଠି ରଖିଥିଲେ ସବୁ ଖେଳଉଛି ଦାଦା କହନି ଦାଦା ଦାଦା ତାଳି ତାଳି ଜୟ କଦିନି ଜୟ ଜୟ ନମ ନମ ବାବା ନମ ନମ ସେଇଟା ନମ ନିଖିଲ ତା ଦିଦି ଆସିକି ପହଞ୍ଚିଗଲା ତ ତା ସାଙ୍ଗରେ ସେ ଖେଳିବାର ବ୍ୟସ୍ତ ତାକୁ ଟାଣୁଛି କହୁଛି ତୁ ସେଠୁ ବସ ତା ହାତରେ ବ୍ରେସଲେଟ୍ଟା ନେଇଛି ଯେଉଁ ତା ଦେ ମୋତେ ତା ମୁହଁକୁ ଦେଖ ଷ୍ଟାଇଲ୍ କରୁଛି ତା ମା ନାହିଁ ତାକୁ ମାର ନା ତା ମା ପିଟିବା ନା ଆହୁରି କିଛି କଣ ହଉଛି ଗଡି ପଡ଼ିବ ହେଟା ଟେକୁ ଫଟୋ ଉଠିବା ବା ଖାଲି ଫଟୋ ଉଠିବା କଥା କହିନି ଦାନ୍ତ ଦେଖେ ଏ ମୋ ମା ମୋ ମା ଏ ମୋ ମା ଏ ମୋ ମା ଏ ମୋ ମା ମୋ ଦିଦି କ ଏ ମୋ ଦିଦି ଏ ମୋ ଦିଦି ଏ ମୋ ଦିଦି ଏ ମୋ ଦିଦି ନା ତାର ଶୁଣିବାନି ସେ ତୋ କଥା ଶୁଣ ମୋ ଦିଦି ଏ ପଡ଼ିବୁ ସେଠି ଶୁଣୁ ମୋ ଘରେ ଟେନସନ୍ ବାହାରେ ଟେନସନ୍ ମୁଁ ଟେନସନ୍ ଲ ଇଞ୍ଜେକ୍ସନ୍ ଘରେ ଟେନ୍ସନ୍ ବୋଲ ମୁଁ କାନ୍ଦେଲ ଏ
ଭାଇ ଭଉଣୀଙ୍କର ଯୁଦ୍ଧ। ପଢିବୁ ଶୁଣୁ। ହଁ ବସି ପାଇଲା। କୁଆଡ଼େ କୁଆଡ଼େ ସେହି ଦିଦି ଦେଖ ଶୋଇଲାଣି, ଦିଦି ଶୋଇଲାଣି, ଦିଦି ଶୋଇଲାଣି, ହେଇ ଦିଦି ଶୋଇଲାଣି। ତା ଦିଦିକି ମାରି ଯାଇଛି ନା ଯାଇକି। ତୁ ଗଡ଼ୁଛୁ କାହିଁକି, ପଡ଼ିଯିବ ସେ। ଛଡ଼ି ଯାଉଛୁ ତାର। ଦଉନୁ କାହିଁ କେବେ। ହେଇ ମା ଆଇଲାଣି, ମା ଆଇଲାଣି। ଏବେ ଭାଉଜ ଡକ୍ଟର ପାଖରୁ ଆସିଗଲେ, ଯାଇଥିଲେ ବାପା ନେଇକି ଯାଇଥିଲେ। ତୋ ମାଆକୁ ଦେଖିଲୁନି ନା, ଇଏ ଖାଲି ଗୋଡ଼ିଏ ପଡ଼େ ମଛୁ। ସାନ ମାଉନି ସ୍ୱର ଯାଇଛି। ଭାଉଜଙ୍କର ଡକ୍ଟର କହିଲା କି ଇସୁନୁଫୁଲିଆ ବଢି ଯାଇଛି, ସେଇଥିପାଇଁ ଥଣ୍ଡା ସବୁବେଳେ ରହୁଛି, ମାସେ ମେଡିସିନ କଣ୍ଟିନ୍ୟୁ କରିବା ପାଇଁ ଦେଇଛି। ମୋଟ କୁ ତ 700 ନେଲି, ଇଏ ନେଇଥିଲେ 1000, 1700।